ଆଜି ଫାଇଲ୍ ରାୟଗଡ଼ା ଚନ୍ଦ୍ରପୁରରେ ରେପ୍ ଆଣ୍ଡ ମର୍ଡର୍ର ଶିକାର ହୋଇଥିଲେ ଲକ୍ଷ୍ମୀ। ନବୀନ ସରକାରରେ ନ୍ୟାୟରୁ ବଞ୍ଚିତ ପରିବାରର ଆକୁଳ ନିବେଦନ, ମୋହନ ସରକାର ହେବ ବଡ଼ ଆକ୍ସନ। ସେଭଳି ପ୍ରଶ୍ନ କଲେ ମୁହଁ ବୁଲାଇ ପଳାଉଛନ୍ତି ରାୟଗଡ଼ା ଏସ୍ପି। ଡିସେମ୍ବର 21, 2023 କେବଳ ରାୟଗଡ଼ା ନୁହେଁ, ସାରା ରାଜ୍ୟରେ ଖେଳିଗଲା ଚାଞ୍ଚଲ୍ୟ। ରାୟଗଡ଼ା ଚନ୍ଦ୍ରପୁର ହସ୍ପିଟାଲ ପରିସରରୁ ଉଦ୍ଧାର ହେଲା ଦିବ୍ୟାଙ୍ଗ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କ ମୃତଦେହ। ଅତି ଜଘନ୍ୟ ଭାବେ ହତ୍ୟା କରି ଲକ୍ଷ୍ମୀଙ୍କୁ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ଏତେ ଭୟଙ୍କର ଥିଲା ସେ ଦୃଶ୍ୟ, ଯାହା ଦେଖାଇବା ବି ସମ୍ଭବ ନୁହେଁ। ଚନ୍ଦ୍ରପୁରର ମା ଘରେ କାମ କରୁଥିଲେ ଲକ୍ଷ୍ମୀ, ବିବାଦ ଘେରକୁ ଆସୁଥିଲେ ସ୍ୱେଚ୍ଛାସେବୀ ସଂସ୍ଥା ଆଲିସାର ପରିଚାଳକ ନରସିଂହ ମହାପାତ୍ର। ଲକ୍ଷ୍ମୀଙ୍କୁ ହତ୍ୟା ପ୍ରତିବାଦରେ ରାୟଗଡ଼ାରେ ପ୍ରତିକ୍ରିୟା ପ୍ରକାଶ ପାଇଲା, ହେଲେ ସେତେବେଳର ଆଇନ ମନ୍ତ୍ରୀ ତଥା ସେହି ରାୟଗଡ଼ା ଜିଲ୍ଲାର ଜଗନ୍ନାଥ ସାରକାଙ୍କ ଆଭିମୁଖ୍ୟକୁ ନେଇ ବଢ଼ିଲା ସନ୍ଦେହ। ନା ଲକ୍ଷ୍ମୀ ମାଝୀଙ୍କ ଘରକୁ ଗଲେ ନା ତାଙ୍କୁ ନ୍ୟାୟ ମିଳିବ ବୋଲି କହିଲେ, ବରଂ ସେହି ସମୟରେ ନାଚ ଗୀତର ଆଶ୍ରୟରେ ବସ୍କୁଲ ରହିଲେ ସେତେବେଳର ଆଇନ ମନ୍ତ୍ରୀ। କ୍ରାଇମବ୍ରାଞ୍ଚ ଓ ପୋଲିସ ତଦନ୍ତ ନାଁରେ ଘଣ୍ଟ ଘୋଡ଼ାଇଲେ। ଘଟଣାକୁ 7 ମାସ ବିତିଲାଣି, ହେଲେ ଲକ୍ଷ୍ମୀ ମାଝୀଙ୍କୁ ମିଳିଲାନି ନ୍ୟାୟ। ନିରାଶ ହୋଇ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇଛନ୍ତି ଲକ୍ଷ୍ମୀ ମାଝୀଙ୍କ ପରିବାର। ସିବିଆଇ ତଦନ୍ତ ଦାବି କରିଛନ୍ତି, ନବୀନ ସରକାର ଚାପିଲେ ମୋହନ ସରକାର ଫାଇଲ ଖୋଲିବେ। 24 ବର୍ଷ ଶାସନ ଥିବା ସରକାର ଥିଲା ପିରିୟଡ଼ ମୋର 21/12/2023 ମୋର ଝିଅକୁ ଯେଉଁ ହତ୍ୟା କରାଗଲା, ଆଜି ପର୍ଯ୍ୟନ୍ତ 24 ବର୍ଷ ଶାସନ ମାନେ କରିଥିବା ସରକାର ମୋତେ ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ଗୋଟେ ନୂଆ ସରକାର ଆସିଛି, ନିଶ୍ଚୟ ଆମର ଦୁଃଖ ଶୁଣିବେ ବୋଲି ମୁଁ ବିଶ୍ୱାସ କରିଛି। ଏଇ ଉପରେ CBI ତଦନ୍ତ କରି ମୋର ଝିଅ ପାଇଁ ଯେମିତି ନ୍ୟାୟ ଦେବେ, ଆହୁରି ଏ ଗରିବ ଲୋକଙ୍କ ପାଇଁ ଏଇ ଦୋଷୀମାନଙ୍କୁ କେମିତି ଦଣ୍ଡ ଦେବେ। ହାତରେ ହାତ ବାନ୍ଧିକି ପୋଲିସ ବି ଚୁପଚାପ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ ନାହିଁ। ନୋ ଆକ୍ସନ, ନୋ ରିଆକ୍ସନ। ଆମେ ଯାଇକି ପଚାରିଲେ CDMକୁ ମିଶିଲେ ମଧ୍ୟ ସେ କିଛି ରିପ୍ଲାଏ ଦେଉନାହାନ୍ତି। ଗୋଟେ ଗରିବ ସଂସ୍ଥା ଘର ପୁଅର ଝିଅ ଗୋଟେ, ତା'ର ବି ଟେମ୍ପରାରି ଚାକିରି ଗୋଟେ ନିଯୁକ୍ତି ଥିଲା, ତାହିଁରୁ ଯାଇକି ଚଳପ୍ରଚଳ ହେଉଥିଲା, ଏଥିପାଇଁ 24 ବର୍ଷ ତ ଆମକୁ ଦେଇପାରିଲେ ନାହିଁ ନେଇଟା 24 ବର୍ଷ ସରକାର। ଏବେ ଯେଉଁ ଆମର ମୋହନ ସରକାର ଆସିଛନ୍ତି, ଆମର ଗରିବ ଆଦିବାସୀ ଭାଇଙ୍କର, ଆଉ ତାଙ୍କେ ଯାହା କିଛି ଆମେ ନାହିଁ, ତାଙ୍କର ଥ୍ରୁ କେଉଁ ପ୍ରକାର ଆମେ ନେଇଟା ପାଏ ବୋଲି ଏତିକି ଆମର ଆଶାଟା ଅଛି। ରାୟଗଡ଼ା ଟିକିରିର ଦିବ୍ୟାଙ୍ଗ ଯୁବତୀ ଲକ୍ଷ୍ମୀ ମାଝୀ, ସେହି ଟିକିରିରେ ହତ୍ୟାର ଶିକାର ଇତିଶ୍ରୀ ପ୍ରଧାନଙ୍କୁ ବି ନ୍ୟାୟ ଦେଇପାରିଲେନି ନବୀନ ସରକାର। ଏବେ ନ୍ୟାୟ ମାଗୁଛନ୍ତି ଲକ୍ଷ୍ମୀଙ୍କ ପରିବାର। ବଡ଼ ପ୍ରଶ୍ନ, ଲକ୍ଷ୍ମୀଙ୍କ ହତ୍ୟା ପଛରେ କିଏ? କିଏ ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଲା? କାହାକୁ ସୁରକ୍ଷା ଦେଉଛି ପୋଲିସ? ହେଲେ ପ୍ରଶ୍ନ କଲେ ଉତ୍ତର ନ ଦେଇ ଚାଲି ଯାଉଛନ୍ତି ରାୟଗଡ଼ା ଏସ୍ପି। କେବଳ ଲକ୍ଷ୍ମୀ ମାଝୀ ନୁହେଁ, ନବୀନ ସରକାରଙ୍କ ସମୟରେ ଟିକିରି, କୁନ୍ଦୁଲି, ପିପିଲି ପୀଡ଼ିତାଙ୍କଠାରୁ ଆରମ୍ଭ କରି ପରୀ, ମମିତାଙ୍କ ପର୍ଯ୍ୟନ୍ତ କାହାକୁ ମିଳିଲାନି ନାଏ। ବିଜେଡି ନେତା ମନ୍ତ୍ରୀଙ୍କ ନାଁ ଆସୁଥିବାରୁ ଘଣ୍ଟ ଘୋଡ଼ାଇଲା ପୋଲିସ। ଟିକିରିରୁ ଗଣେଶ ରାଉତ ଓ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।